ପ୍ରେମର ପର୍ବ ପୂର୍ବରୁ ପ୍ରତାରଣା, ପ୍ରଥମେ ପ୍ରଶ୍ନ ଉତ୍ତରର ଖେଳ ଜରିଆରେ ଜାଲ ବିଛା, ମେସେଜ ଫରୱାର୍ଡ ସହ ଆପ୍ ଡାଉନଲୋଡ ଲିଙ୍କ, ଟାର୍ଗେଟରେ ରାଜଧାନୀର ଲଭ୍ ବାର୍ଡ ଆଉ ୟଙ୍ଗ ମାସ୍କ ବାସ୍। ଆପଣ ଯଦି ଏହିସବୁ ଇନ୍ଷ୍ଟ୍ରକ୍ସନ୍ ମାନିଗଲେ ସେପଟେ ଆପଣଙ୍କ ଆକାଉଣ୍ଟରୁ ଖାଲି କରିଦେବେ ସାଇବର ଲୁଟେରା। ଭାଲେଣ୍ଟାଇନ୍ ଡେ ପୂର୍ବରୁ ଏମିତି ଅଫର୍ ସାଜିଛି ଲୁଟ୍ର ନୂଆ ତାରିକା, ଯେଉଁଥିରେ ଫସୁଛନ୍ତି ଆଜିର ଯୁବା। ଏସବୁ ଜିନିଷ ଏଇଭଳିଆ ହ୍ୱାଟ୍ସଆପ୍ରେ ମେସେଜ୍ ଆସିଲା ମାନେ ଆପଣ ଟୋଟାଲ ଏଇଟା ଡିଲିଟ୍ କରିଦେବା ଦରକାର, ଟୋଟାଲ ଓପନ୍ ହିଁ କରନ୍ତୁନି, କ୍ଲିକ୍ ବି କରନ୍ତୁନି। ଭ୍ୟାଲେଣ୍ଟାଇନ୍ ଡେ ଅଫର୍ ଯଦି ଆସୁଛି ତାହେଲେ ଯେଉଁ ଯଦି ଟାଟା କମ୍ପାନୀ ଦେଉଛି କିମ୍ବା ତାଜ୍ ହୋଟେଲ ଦେଉଛି ତାହେଲେ ତାଜ୍ ହୋଟେଲର ୱେବସାଇଟ୍ ଯାଇକି ଦେଖିବା କଥା ଯେ ଅଫର୍ ଅଛି କି ନାହିଁ। ଆକ୍ଚୁଆଲି ଏସବୁ ସବୁ ଜିନିଷ ଫେକ୍। ଏବେ ରାଜଧାନୀ ପରେ ଯିବା ପୁରୁଣା ରାଜଧାନୀ ମାନେ କଟକ। ଏଠି ସିମ୍ କାର୍ଡ ଏକ୍ସପାୟାର କଥା କହି ଆସୁଛି ମେସେଜ, ସେଥିରେ ଗୋଟିଏ ନମ୍ବରରେ କଲ୍ କରିବାକୁ କୁହାଯାଉଛି, ଆଉ ଆପଣ କଲ୍ କରିବା ପରେ ସେ ଆପଣଙ୍କୁ ଏଟିଏମ୍ର 16 ଡିଜିଟ୍ ନମ୍ବର ଓ CVV ମାଗୁଛନ୍ତି, ଆଉ ଏହାପରେ ଆସିଥିବା OTP ଆପଣ ସେୟାର କରିବା ମାତ୍ରେ ଆରମ୍ଭ ହୋଇଯାଏ ଆପଣଙ୍କୁ ଲୁଟ୍ କରିବାର ପ୍ଲଟ୍। ତେବେ ଠକେଇର ଏକ ଘଣ୍ଟା ଭିତରେ ପରିବାର ଲୋକେ DGP ଦେଇଥିବା ନମ୍ବରରେ କଲ୍ କରିଥିଲେ କିନ୍ତୁ ସମାଧାନ ହୋଇନଥିବା କହିଛନ୍ତି ଠକେଇର ଶିକାର ପରିବାର। अच्छा बोलिए आपको क्या प्रॉब्लम, मेरे नेट परसों नहीं आ रहा है। बोला कि अच्छा ठीक है आपका क्या डेबिट कार्ड है, मेरे डेबिट कार्ड से आपको क्या है बैंक से ना, हाँ बैंक से आपका मेरे नंबर क्या बैंक में गया हुआ है, मैं बोली हाँ गया है ना, तब तो आपका डेबिट कार्ड लाइए। मैं डेबिट कार्ड लेकर आई, ऊपर का जो एग्जिट नंबर 16 नहीं होता वो वाला नंबर दी, तो CV बोला पीछे का देने, तो मैं ये भी की ऑब्जेक्शन भी की, मेरी क्यों ये तो बैंक जिसका लिंक है आपका नंबर उसमें जियो का है एक्टिव है, इसके लिए नंबर ज़रूरत है आपको। तो फिर हम कुछ बोले नहीं, फिर आपने बोला ठीक है CV लेकर, फिर एक दो मिनट के बाद कॉल किया, कॉल करने के बाद बोला कि OTP नंबर आ रहा है उसको हमको बताना। मैं बोली OTP नंबर क्यों ना, हाँ OTP नंबर बताएंगे, आपका काम प्रोसेस चला हुआ है काम का तो आपका नेट आएगा। तो OTP फर्स्ट बार मांगा, फर्स्ट बार दी, कितना कहा कटा, फिर दूसरा तीसरा ऐसे होकर बार दी। ଯେଉଁ କମିଶନର ସାର୍ଙ୍କ ଗୋଟେ ଜିନିଷ ମୁଁ ଦେଖିଥିଲି କି 7 January ସେଥିରେ ଲଞ୍ଚ କରିଥିଲେ, କହିଲେ ଫାର୍ଷ୍ଟ 1 hour ହେଉଛି ମୋଷ୍ଟ ଇମ୍ପୋର୍ଟାଣ୍ଟ, କ୍ରାଇମ୍ର ଫାର୍ଷ୍ଟ 1 hour ଭିତରେ। ତ ମୁଁ 11 minutes ଭିତରେ ତାଙ୍କୁ ଇନଫର୍ମେସନ୍ ଦେଲି, ବଟ୍ ତାଙ୍କ ଆକ୍ଟିଭ କଥା ହେଲା ଯଦି ଏମିତି ଯଦି ଆମେ ସେଇ ଆମେ ଚାହୁଁଛୁ କି ପୋଲିସ କେମିତି ଆମକୁ ହେଲ୍ପ କରୁ, ଆମର ଯେଉଁ ନ୍ୟାୟ ଆମକୁ ମିଳିବା କଥା ସେଇଟା ମିଳୁନି। ଦେଖନ୍ତୁ KYC କେବେ ଅନଲାଇନ୍ ହୁଏନି, ଦ୍ୱିତୀୟ କଥା ଦେଖନ୍ତୁ ଯେ ବ୍ୟାଙ୍କ ମାନେ କେବେ ଆପଣଙ୍କୁ ଫୋନ୍ କରିବେନି, ଯଦି କରିବେ ଏମିତି ମୋବାଇଲରୁ କରିବେନି, ସେମାନେ ଲ୍ୟାଣ୍ଡଲାଇନ୍ରୁ କରିବେ। ଯଦି ଆପଣଙ୍କର KYC ନାହିଁ, ଟେଲିକମ୍ ଅପରେଟରଙ୍କର ନାହିଁ କିମ୍ବା ବ୍ୟାଙ୍କର ନାହିଁ, ତାହେଲେ ଆପଣ କହିବେ ମୁଁ ଲୋକାଲ ବ୍ୟାଙ୍କ କି ଲୋକାଲ ଡିଲର ପାଖକୁ ଯିବି, କିମ୍ବା ଆପଣଙ୍କ ଜିଓ କି ଏୟାରଟେଲର କଷ୍ଟମର କେୟାରକୁ ପଚାରିବେ ଯେ ମୋର KYC ଅଛି କି ନାହିଁ, ଡକ୍ୟୁମେଣ୍ଟ ଦେବାର ଅଛି ନା ନାହିଁ। ସେଇଥିପାଇଁ ଏଥିରେ ଟୋଟାଲ ଆପଣ ବିଶ୍ୱାସ କରନ୍ତୁନି। ଏଇଭଳିଆ ଅଫର୍ ଆସିଲା ମାନେ ଯଦି ଆପଣ ତାକୁ ଏନିଡେସ୍ କି କିଛି ସଫ୍ଟୱେୟାର ଲୋଡ୍ କରିବେ ତାହେଲେ ଆପଣଙ୍କର ସବୁ ବାଲାନ୍ସ ଖାଲି ହେଇଯିବ। କଳାହାଣ୍ଡିରେ ବି କଳାକନା ବୁଲାଉଛନ୍ତି ସାଇବର ଠକ। ଏଠି ସଫ୍ଟୱେୟାର ଅପଡେଟ୍ ନାଁରେ ଆକାଉଣ୍ଟରୁ ଉଠାଇ ନେଲେ 1,79,000 ଟଙ୍କା, ପ୍ରଥମେ 99,000 ଓ ତାପରେ 4 times 20,000 ଟଙ୍କା ଲେଖାଏଁ ଟଙ୍କା ଉଠାଇବା ବେଳେ କିନ୍ତୁ ମୋବାଇଲକୁ ଆସୁନଥିଲା ମେସେଜ, କିନ୍ତୁ ସେହି ସମୟରେ ଭିଡ଼ିଓ କଲ୍ ଲାଗିବାରୁ ଏବଂ ମେସେଜ ଆସିବାରୁ ସତର୍କ ହୋଇଥିଲେ ଠକେଇର ଶିକାର ହୋଇଥିବା କେସିଙ୍ଗାର ବ୍ୟବସାୟୀ ନାରାୟଣ ଅଗ୍ରୱାଲ। ତୁରନ୍ତ ବ୍ୟାଙ୍କରେ ଆକାଉଣ୍ଟ ବ୍ଲକ୍ କରିବାରୁ ବଞ୍ଚି ଯାଇଥିଲା 8,00,000 ଟଙ୍କା। ଗୋଟିଏ ମୁଁ ଟୋଲ୍ ଫ୍ରି ନମ୍ବରରେ କଲ୍ କରିଥିଲି, ସେ ଟୋଲ୍ ଫ୍ରି ନମ୍ବରରେ କଲ୍ କଲା କରିକି ଟେଲି ଅପରେସନ୍ ଲାଗି ମୁଁ କଲ୍ କରିଥିଲି। ଟେଲି ଅପରେସନ୍ ଲାଗି ମୁଁ କଲ୍ କଲା ପରେ ସେମାନେ ମୋତେ କହିଲେ କି ମୁଁ ଆଉ ଗୋଟେ ନମ୍ବରରେ କଲ୍ କରୁଛି, ସେମାନେ ମୋତେ କଲ୍ କଲେ, କଲ୍ କରିକରି ମୋତେ କହିଲେ କି ଠିକ୍ ଅଛି ଆପଣଙ୍କ ଟେଲି ଓପନ୍ କରନ୍ତୁ। ଓପନ୍ କଲା ପରେ ମୋରନୁ ସିରିଏଲ୍ ନମ୍ବର ନେଲେ, ଟେଲିର ଇମେଲ୍ ଆଇ ଡ଼ି ନେଲେ, ଆଉ ସେମାନେ କଥାବାର୍ତ୍ତା ହେଲେ ମୋର ସାଙ୍ଗେ। କଥାବାର୍ତ୍ତା ହେଲା ପରେ ସେମାନେ ମୋତେ ଗୋଟେ ମୋବାଇଲରେ ଏକ ଆପ୍ଲିକେସନ୍ ଇନଷ୍ଟଲ୍ କରିବା ଲାଗି କହିଲେ ମୋତେ। ସେ ଆପ୍ଲିକେସନ୍ ଇନଷ୍ଟଲ୍ କଲା ପରେ ସେମାନେ ମୋତେ କହିଲେ କି ମୋତେ ଆଇ ଡ଼ି ସାଙ୍ଗେ ଲିଙ୍କ୍ କରନ୍ତୁ। ସେମାନେ ମୋତେ ଲିଙ୍କ୍ କଲା ପରେ ସେନେ କ'ଣ ହେଲା କି ଅଟୋମେଟିକଲି ମୁଇଁ ସେ ପେମେଣ୍ଟ କରିଦେଉଥିଲି, ପେମେଣ୍ଟ ହେଲା ପରେ ଏରର ବତାଉଥିଲା, ଏରର ପେମେଣ୍ଟଟା ଏରର ହେଇଗଲା। ପେମେଣ୍ଟ ଏରର ହେଲା ପରେ ସେମାନେ ଧୀରେ ଧୀରେ ମୋନୁ ପଇସା କଟିନେଲେ, ଲେକିନ୍ ମୋନୁ ପଇସାର ମେସେଜ କୌଣସି ମେସେଜ ମୋନୁ ଆସିନଥିଲା। ରାଜଧାନୀରୁ କଟକ ଓ କଳାହାଣ୍ଡି ସବୁଠି ସାଇବର ଠକଙ୍କ ଠକାମିର ଜାଲ। ତରିକା ଭିନ୍ନ, ଲକ୍ଷ୍ୟ ଆକାଉଣ୍ଟ ଖାଲି କରିବା, କିନ୍ତୁ ଆପଣ ସତର୍କ ରହିଲେ ହୁଏତ ଏ ଜାଲରୁ ବଞ୍ଚିପାରିବେ। କଳାହାଣ୍ଡିରୁ ଯଶବନ୍ତ ଧାଙ୍ଗଡ଼ା ମାଝି, ଭୁବନେଶ୍ୱରରୁ ଚିନ୍ମୟ ସାହୁଙ୍କ ସହ କଟକରୁ ଇମ୍ରାନ୍ ଖାନ୍ଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍। ଏବେ ନିଜ ମୋବାଇଲରେ ଅର୍ଗସ୍ ନ୍ୟୁଜ୍ର ଆପ୍ ମାଧ୍ୟମରେ ଆପଣ ଦେଖିପାରିବେ ଲାଟେଷ୍ଟ ଅପଡେଟ୍ସ।
आउ लाइक गूगल प्ले स्टोर किंबा एप्पल ऐप स्टोर आज ही डाउनलोड करंतु अर्गस न्यूज ऐप इंस्टॉल करंतु निज मोबाइल रे बस खबर बे आपन को हाथ पहांतर आपन भी जोड़ी होंतु अर्गस सहित अर्गस रो नुआ ऐप रे सत्य रो संधान रे अर्गस सबुबले लोकन को साथ रे।